फुल टेबल सेटअप रो गोटे ऑर्डर मिलथिला सी भी बटरफ्लाई थीम रे तो मु एई हिसाब रे डिजाइन करिछि। कस्टमर को पीच कलर रा केक ही पसंद थिला तो मु पीच कलर रे ही करबा को चेष्टा करिछि। आ एटा टॉप लेयर ता थिला किटकैट विथ नटेला फ्लेवर रो आ तळटा पूरा थिला रसमलाई फ्लेवर रो। तो दीटा जाक बहुत ही बढ़िया फ्लेवर क्लाइंट चूज करथिले। आपण मानकु एई दीटा फ्लेवर भितरु को फ्लेवर टा बेसी पसंद मते कमेंट सेक्शन रे निश्चित जणाइबे। ଆପଣମାନଙ୍କୁ ଦେଖାଯାଉଛି ଯେତେ ସୁନ୍ଦର ଆଉ ଇଜି ନା ବିଲକୁଲ ବି ଇଜି ନୁହେଁ ଏଇ ବଟରଫ୍ଲାଇ ସେଟଅପ୍ କରିବା ଆଉ ଯେଉଁ ବି ମେସିନ୍ ଲାଗିଛି ତାକୁ ସବୁ ସେଟଅପ୍ କରିବା ନା ବହୁତ କଷ୍ଟ। ଆଉ ମୋ ଘରେ ଯେମିତି ଛୋଟ ଛୁଆ ଅଛନ୍ତି ଆପଣଙ୍କ ଘରେ ବି ଯଦି ସେମିତି ଛୋଟ ଛୁଆ ଥିବେ ନା ତ ଏଇ ବଟରଫ୍ଲାଇ ସେଟଅପ୍ କଲା ବେଳକୁ ମୁଣ୍ଡ ଖରାପ କରିଦେବେ। ଏଇଠି ଦେଖନ୍ତୁ ମୋ ଝିଅ କାନ୍ଦି କାନ୍ଦି ବଟରଫ୍ଲାଇ ଲଗେଇକି ଉଡ଼ିଲା ପରେ କେତେ ଖୁସି ହେଉଛି। ଏଇଠି ମୋ ଶ୍ୱଶୁର ବି ମୋର ସାଥ ଦେଉଛନ୍ତି। ମୁଁ ପୁରା ଫ୍ୟାମିଲି ମେମ୍ବରକୁ ଏଇଥିରେ ଏକଜୁଟ କରିଦେଇଥିଲି। ସବୁ କିଛି ରେଡ଼ି ହେଇସାରିଲା ପରେ କେକ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ପୁଣି ଆମେ ଚାଲିଲୁ ଭେନ୍ୟୁକୁ। ଆଉ ଏଇ ସବୁକୁ ନା ଅନ୍ ଟାଇମ୍ରେ ଡେଲିଭରି କରିବା ଆଉ ସବୁ ଜିନିଷକୁ ମନ ପକେଇ ପକେଇ ମାନେ ନେବା ବହୁତ କଷ୍ଟ। ଯଦି ଗୋଟେ ବି ଆପଣ ମିସ୍ କରିଯିବେ ନା ତ ବହୁତ ହଇରାଣ ହୋଇଯିବେ। ଏଇଟା ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଯେଉଁମାନେ ବି ବେକର ଅଛନ୍ତି ନା ସେମାନେ ସବୁବେଳେ ଭେନ୍ୟୁକୁ ଯିବା ଆଗରୁ ଗୋଟେ ଚେକଲିଷ୍ଟ କରନ୍ତୁ। ସେଇ ଚେକଲିଷ୍ଟକୁ ଦେଖିକି ଆପଣ ଟିକ୍ ଚିହ୍ନ ମାରିକି ସବୁ ଜିନିଷ ବ୍ୟାଗ୍ରେ ପୁରେଇବେ ତାପରେ ହିଁ ଆପଣ ଭେନ୍ୟୁକୁ ଯିବା ପାଇଁ ବାହାରିବେ। ଆଉ ଭେନ୍ୟୁକୁ ଗଲା ପରେ ନା ମାନେ ଆମକୁ ବହୁତ କିଛି କାମ କରିବାର ବାକି ଥିଲା। ଭିଡ଼ିଓ ବି ନେବାର ଥିଲା। ଆଉ କେକ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା ଆଜ୍ ୟୁଜୁଆଲ୍। କଷ୍ଟମରକୁ ପିଚ୍ କଲର୍ରେ ଡେକୋରେସନ୍ ଦରକାର ଥିଲା ତ ମୁଁ ପିଚ୍ କଲର୍ରେ ହିଁ କରିଛି। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ଛୋଟିଆ କମେଣ୍ଟ କରିବାରେ ଆଜିକାଲି ଆପଣ ଟିକେ କଞ୍ଜୁସି କରିଦେଉଛନ୍ତି। ଆଉ ଯଦି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ ଫଲୋ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି ଜୟ ଜଗନ୍ନାଥ।